ପ୍ରଧାନମନ୍ତ୍ରୀଙ୍କ ଜାମ୍ମୁ ଗସ୍ତ ପୂର୍ବରୁ ହୋଇଥିବା ଆତଙ୍କବାଦୀ ଆକ୍ରମଣର ରୋହିଙ୍ଗିଆ କନେକ୍ସନ୍ ଖୋଜୁଛି ପୁଲିସ୍। ଆତଙ୍କବାଦୀମାନଙ୍କୁ ସହାୟତା କରୁଥିବା ଲୋକଙ୍କର ଧରପକଡ଼ ଜାରି। ଗତ ଏପ୍ରିଲ ମାସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାମ୍ମୁ ଗସ୍ତ ପୂର୍ବରୁ ହୋଇଥିବା ଆତଙ୍କବାଦୀ ଆକ୍ରମଣ ମାମଲାରେ ପୁଲିସ୍ ରୋହିଙ୍ଗିଆମାନଙ୍କ ଭୂମିକାକୁ ନେଇ ଯାଞ୍ଚ ଆରମ୍ଭ କରିଛି। ଏହି ଆତଙ୍କବାଦୀମାନଙ୍କର ଏହି ଆକ୍ରମଣରେ ରୋହିଙ୍ଗିଆମାନେ କୌଣସି ପ୍ରକାର ସମର୍ଥନ ଦେଇଥିଲେ ନା ନାହିଁ ତାକୁ ନେଇ ଯାଞ୍ଚକୁ ଜୋରଦାର କରିବା ସହ ସେମାନଙ୍କର ଧରପକଡ଼ ଜାରି ରଖିଛି। ପୁଲିସ୍ ବ୍ୟତୀତ ଅନ୍ୟ ଏଜେନ୍ସିମାନେ ମଧ୍ୟ ଆତଙ୍କବାଦୀମାନଙ୍କର ସହାୟତା କରୁଥିବା ଓଭରଗ୍ରାଉଣ୍ଡ ୱାର୍କର୍ସମାନଙ୍କୁ ଚିହ୍ନଟ କରି ଗିରଫ କରିବାକୁ ଅଭିଯାନ ଚଳାଇଛନ୍ତି। ଜମ୍ମୁ ନିକଟରେ ରହୁଥିବା ରୋହିଙ୍ଗିଆମାନଙ୍କୁ ଚିହ୍ନଟ କରିବା କାମକୁ ଜୋରଦାର କରାଯାଇଛି ଓ ବେଆଇନ ଭାବେ ରହୁଥିବା ରୋହିଙ୍ଗିଆମାନଙ୍କୁ ପଚରାଉଚରା ପାଇଁ ପୁଲିସ୍ ସେମାନଙ୍କୁ ଡାକିଛି। ଅନ୍ୟପକ୍ଷରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଶାସନର ଲୋକମାନେ ଏହି ଅଞ୍ଚଳରେ ବସବାସ କରୁଥିବା ରୋହିଙ୍ଗିଆମାନଙ୍କ ସମ୍ପର୍କରେ ସୂଚନା ଏକତ୍ରିତ କରିବା ଆରମ୍ଭ କରିଦେଇଛନ୍ତି। ଜାମ୍ମୁରେ ବେଆଇନ ଭାବେ ରହୁଥିବା 155 ଜଣ ରୋହିଙ୍ଗିଆମାନଙ୍କ ନିକଟରେ ପାସପୋର୍ଟ ଅଧିନିୟମର ଧାରା 3 ଅନୁସାରେ ଭ୍ୟାଲିଡ୍ ଯାତ୍ରା ଡକୁମେଣ୍ଟ ନଥିଲା। ସେବେଠାରୁ ସେମାନେ ସମସ୍ତେ ହୀରାନଗରର ହୋଲ୍ଡିଂ ସେଣ୍ଟରରେ ରହୁଛନ୍ତି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଭାରତରେ ମୋଟ 40,000 ଅଧିକ ରୋହିଙ୍ଗିଆ ବେଆଇନ ଭାବେ ରହୁଛନ୍ତି। ଏଥିମଧ୍ୟରୁ ସର୍ବାଧିକ ରୋହିଙ୍ଗିଆ ଦିଲ୍ଲୀ ହାଇଦ୍ରାବାଦରେ ରହୁଥିବା ବେଳେ ଅନ୍ୟ ସ୍ଥାନରେ ମଧ୍ୟ ରୋହିଙ୍ଗିଆମାନେ ରହୁଥିବା ଜଣାପଡ଼ିଛି। ଜମ୍ମୁ ଅଞ୍ଚଳରେ 6,000 ଅଧିକ ରୋହିଙ୍ଗିଆ ରହୁଥିବା ନେଇ ପ୍ରଶାସନ ନିକଟରେ ସୂଚନା ରହିଛି। ବେଆଇନ ଭାବେ ଭାରତରେ ରହୁଥିବା ରୋହିଙ୍ଗିଆମାନଙ୍କୁ ଦେଶରୁ ବିତାଡ଼ିତ କରିବାକୁ ପଦକ୍ଷେପ ନେଲାବେଳେ ପ୍ରଶାନ୍ତ ଭୂଷଣ ଭଳି ଲୋକମାନେ ଏହାକୁ ବିରୋଧ କରିଥାନ୍ତି ଓ ସେମାନଙ୍କୁ ବିତାଡ଼ିତ କରିବା ବିରୁଦ୍ଧରେ ନ୍ୟାୟାଳୟରେ ମାମଲା ଦାୟର କରି ଏହି ପ୍ରକ୍ରିୟାକୁ ବିଳମ୍ବିତ କରିବାକୁ ଚେଷ୍ଟା କରିଥାନ୍ତି। ତେବେ ସୁପ୍ରିମକୋର୍ଟ ତାଙ୍କର ନିର୍ଦ୍ଦେଶରେ କହିଛନ୍ତି ଯେ ଦେଶରେ ବେଆଇନ ଭାବେ ରହୁଥିବା ଲୋକମାନଙ୍କୁ ଦେଶର ନାଗରିକ ବୋଲି ଧରାଯାଇପାରିବ ନାହିଁ, ତେଣୁ ସେମାନଙ୍କୁ ଦେଶରୁ ବିତାଡ଼ିତ କରିବାକୁ ପ୍ରକ୍ରିୟା ଆରମ୍ଭ କରାଯାଉ। ତେବେ ଏହି ସମୟରେ ସମସ୍ତ ନ୍ୟାୟିକ ପ୍ରକ୍ରିୟା ପୂରଣ କରିବାକୁ ନ୍ୟାୟାଳୟ କହିଛନ୍ତି। ତେବେ ଏହି ରୋହିଙ୍ଗିଆମାନଙ୍କୁ ବଙ୍ଗଳାଦେଶ ମଧ୍ୟ ନେବାକୁ ପ୍ରସ୍ତୁତ ନାହିଁ। ମ୍ୟାମାରର ମୂଳ ନିବାସୀ ଓ ବଙ୍ଗଳାଭାଷୀ ଏହି ରୋହିଙ୍ଗିଆମାନେ ପ୍ରଥମେ ବଙ୍ଗଳାଦେଶ ରହିବାକୁ ଯାଇଥିଲେ, ହେଲେ ବଙ୍ଗଳାଦେଶ ସେମାନଙ୍କୁ 21 କିଲୋମିଟର ଦୂରରେ ଥିବା ଏକ ଦ୍ୱୀପରେ ରଖାଇଥିଲା। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।